ଜଗତ ଓ ଜଗନ୍ନାଥ ଏ ଦୁଇଟି ଶବ୍ଦକୁ ଭଲ ଭାବରେ ଚିନ୍ତନ କର। ଜଗତ ଗୋଟେ କ୍ଷୁଦ୍ର ଶକ୍ତି ନୁହେଁ, ବୃହତ ଶକ୍ତି। ସୌର ଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ମନୁଷ୍ୟ ଜଗତ, ସବୁ ତ ଜଗତ। ଏବଂ ସେଇ ସବୁ ପ୍ରକାର ଜଗତ ଭିତରେ କେତେ ରୂପ ଅଛି, ଗୋଡ଼ିମାଟି ପଥର ଠାରୁ ପଶୁପକ୍ଷୀ ବୃକ୍ଷ ତଳୁ ତୃଣଲତା ପର୍ଯ୍ୟନ୍ତ ଏମିତି ଗୋଟିଏ ରୂପ ନାହିଁ ଯେଉଁଠି ନାଥ ନାହାନ୍ତି। ଏଠି ନାଥ ହେଉଛନ୍ତି ସୂର୍ଯ୍ୟ, ନାଥ ହେଉଛନ୍ତି ଚନ୍ଦ୍ର, ନାଥ ପବନ, ନାଥ ଜଳ, ନାଥ ହେଉଛନ୍ତି ଗୁଣ, ଗୁଣରୂପୀ ନାଥ ସର୍ବଦା।